ସତ୍ୟବାଦୀରୁ ନିର୍ମଳ ବାବୁ ଅଛନ୍ତି, ନିର୍ମଳ ସାହୁ। ଆଜ୍ଞା ଆଜ୍ଞା, ନିର୍ମଳ ବାବୁ କୁହନ୍ତୁ। ଆଜ୍ଞା, ଆମର ଗତ ଯୋଉ ଫନି ଆଜ୍ଞା ହେଇଥିଲା, ଆଜ୍ଞା ଫନିରେ ଆମର ଆଜ୍ଞା କଥା ସିଭିଅର ଥିଲା, କିଏ ଏସ ଥିଲା। ଆଜ୍ଞା, ଆମେ ଆଜ୍ଞା 95,100 ପାଇବା କଥା। ଆଜ୍ଞା ଆଜ୍ଞା, ଆମକୁ 3,200 ଆଜ୍ଞା ଦେଇଥିଲେ, ପଛରେ 91,900 ଆଜ୍ଞା ଦବା କଥା। ଆଜ୍ଞା ଆଜ୍ଞା, ଆମକୁ ଦେଲେ ନାହିଁ। ଆଜ୍ଞା, ଆମେ କଲେକ୍ଟରଙ୍କୁ ଆପ୍ଲିକେସନ ଦେଲୁ, ତାପରେ ତହସିଲଦାରଙ୍କୁ ଆପ୍ଲିକେସନ ଦେଲୁ। ଆଜ୍ଞା, କୌଣସି କଥା ଆମର ଶୁଣିଲେ ନାହିଁ, ବାଧ୍ୟ ହୋଇକି ଆମେ ଉଚ୍ଚତମ ନ୍ୟାୟାଳୟକୁ ହାଇକୋର୍ଟକୁ ଗଲୁ। ଆଜ୍ଞା ଆଜ୍ଞା, ହାଇକୋର୍ଟରେ ଆମେ ଅର୍ଡର ପାଇସାରିଲା ପରେ ଆଜ୍ଞା ପଇସା ଆମକୁ ଦେଉନାହାନ୍ତି, ବୁଝିପାରିଲେ। ଆଜ୍ଞା, ନାଇଁ ନାଇଁ, ଯୋଉ ଆମେ ଟିକେ ଆଲୋଚନା କରିବା, ଏଇ ଯୋଉ କିଛି ଭୁଲ ଲୋକଙ୍କୁ ଯୋଉମାନେ ଯୋଗ୍ୟ ନୁହଁ, ଭୁଲ ରିପୋର୍ଟ ଆଧାରରେ ତାଙ୍କୁ ପଇସା ପଳେଇଥିଲା, ସରକାରଙ୍କ ତରଫରୁ ନୋଟିସ୍ ହେଇଥିଲା ଯେ ପଇସା ତମେ ୱାପସ ଫେରେଇ ଦିଅ ସରକାରଙ୍କୁ, ସେଇ ଯୋଉ ଭୁଲ ଲୋକମାନଙ୍କୁ ଯାଇଥିଲା ସେମାନଙ୍କର ପଇସା ଫେରସ୍ତର ପୋଜିସନ୍ କ'ଣ ଅଛି, ଆଉ ଯୋଉମାନେ ଯୋଗ୍ୟ ଲୋକମାନେ ପାଇନଥିଲେ ସେମାନଙ୍କର ବ୍ୟବସ୍ଥା କ'ଣ ଅଛି, ଆପଣଙ୍କ ପାଖରେ କିଛି ତାର ଖବର ଅଛି? ଅଛି ଆଜ୍ଞା। କ'ଣ ଖବର ଅଛି ମାନେ, କିଛି ଫେରେଇଲେ? ଫେରେଇ ନାହାନ୍ତି, ଯୋଉମାନେ ଯୋଗ୍ୟ ନୁହନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା, ସ୍ୱାମୀ ସ୍ୱାମୀକି ଦେଇଛନ୍ତି, ସ୍ତ୍ରୀକି ମଧ୍ୟ ଦେଇଛନ୍ତି। ଆଜ୍ଞା ଆଜ୍ଞା, ଯୋଉମାନେ କଟା ପାର୍ଟଲି ମାନେ ଘର ପାର୍ଟଲି ଭାଙ୍ଗିଛି, 3,200 ପାଇବା କଥା, ତାକୁ ମଧ୍ୟ 95,100 ଦିଆହେଇଛି। ଆଜ୍ଞା ଆଜ୍ଞା, ତାପରେ ନାଁ ନାହିଁ, ସେମାନଙ୍କର କୌଣସି ଭାଙ୍ଗିନି ଘର, ତାଙ୍କର ଲିଷ୍ଟରେ ନାଁ ନାହିଁ। ଆଜ୍ଞା, ତାଙ୍କୁ ମଧ୍ୟ 95,100। ଆଜ୍ଞା, ସେଇ ଯୋଉ ଲୋକମାନେ କିଏ, ଯୋଉମାନଙ୍କର ଘର ଭାଙ୍ଗିନି କି ପାର୍ସିଆଲି ଭାଙ୍ଗିଛି, ତାଙ୍କୁ ପୁରା ପଇସା ଦିଆହେଇଛି, ଏମାନେ କ'ଣ ପ୍ରଶାସନକୁ ପ୍ରଭାବିତ କରିଦେଲେ, ନା ଲାଞ୍ଚ ଦେଇକି ପାଇଲେ, ନା କ'ଣ ଆପଣଙ୍କର ଅଭିଯୋଗ କ'ଣ? ଲାଞ୍ଚ ଦେଇକି ଆଜ୍ଞା ପାଇଲେ, ଲାଞ୍ଚ ଦେଇକି ପାଇଲେ ନିଶ୍ଚିତ ଭାବରେ। ନିର୍ମଳ ବାବୁ, ମୁଁ ଏଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଥିଲି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସତ କ'ଣ ଆପଣଙ୍କୁ ଜଣା ଅଛି, ଆପଣ ଯାହା କହୁଛନ୍ତି ଓଡ଼ିଶାର ଲୋକ ତାକୁ ଶୁଣିବା ଦରକାର, ସରକାର ଆଉ ପ୍ରଶାସନର ଲୋକମାନେ ତାକୁ କାନ ଦେଇକି ଶୁଣିବା ଦରକାର। ଆପଣ ଆମ ଫୋରମରେ ଆସିଲେ, ଯେଉଁ ପ୍ରସଙ୍ଗ ଉଠାଇଲେ, ଫନି ବାତ୍ୟା ସରିଲାଣି କେଉଁ ମସିହାରୁ, ଫନି ବାତ୍ୟା ଶେଷ ହେବାର 2 ବର୍ଷ ହୋଇଗଲାଣି, 2 ବର୍ଷ ପରେ ଅନେକ ଲୋକ ଆଜି ବି ପଲିଥିନ ତଳେ ଅଛନ୍ତି, କାରଣ ତାଙ୍କ ପାଖରେ ସମ୍ବଳ ନାହିଁ ନିଜ ପଇସାରେ କରିବା ପାଇଁ। କିନ୍ତୁ ଯେଉଁ କ୍ଷତିପୂରଣ ପଇସା ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାରମାନେ ଲୋକମାନଙ୍କୁ ଯୋଗାଇ ଦେବା କଥା ଯୋଗ୍ୟ ଲୋକମାନଙ୍କୁ, ଅଯୋଗ୍ୟ ଲୋକମାନଙ୍କୁ ମିଳିଛି, ସ୍ୱାମୀକୁ ମିଳିଛି, ସ୍ତ୍ରୀକୁ ମିଳିଛି, ପିଲାକୁ ବି ମିଳିଛି, ପାଖାପାଖି 100,000 ଲେଖା ଘର ଭଙ୍ଗା ଅନୁକମ୍ପା ମିଳିଛି, କିନ୍ତୁ ଯିଏ ଯୋଗ୍ୟ ତାକୁ ମିଳିନି, ଯେଉଁ କଥା ନିର୍ମଳ ବାବୁ କହୁଛନ୍ତି। କେମିତି ମିଳିଲା, ନା ଲାଞ୍ଚ ଦେଇକି ମିଳିଲା, ଏମାନେ ହାଇକୋର୍ଟ ଯାଇଛନ୍ତି, ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛି ବୋଲି ନିର୍ମଳ ବାବୁ କହୁଛନ୍ତି। ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ, ଯେଉଁମାନଙ୍କର ଘର ସତରେ ଭାଙ୍ଗିଲା ସେମାନେ ପଇସା ପାଇବା କଥା, ଆପଣମାନଙ୍କର ପ୍ରସଙ୍ଗକୁ ଆମେ ବାରମ୍ବାର ଉଠାଇଛୁ। ନିର୍ମଳ ବାବୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଆଉ ଥରେ ଫନି ଧ୍ୱସ୍ତ ବିଧ୍ୱସ୍ତ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଇଏ ଯେଉଁ ଅଭିଯୋଗ ବାରମ୍ବାର ଆସୁଛି, ଏ ପ୍ରସଙ୍ଗକୁ ଆଉ ଥରେ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ, ଏବଂ ଯେଉଁମାନେ ପଲିଥିନରେ ଜୀବନ କାଟୁଛନ୍ତି ତାଙ୍କର ଦୁଃଖର କାହାଣୀକୁ ଖାଲି ପ୍ରଶାସନକୁ ଶୁଣାଇବୁ ନାହିଁ, ପ୍ରଶାସନର ମତ କ'ଣ, ସଫେଇ କ'ଣ, ତାକୁ ମଧ୍ୟ ଲୋକମାନଙ୍କ ଆଗରେ ପ୍ରସାରିତ କରିବୁ। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ କ୍ରୋଧ ଅଛି, ଯେଉଁ ଅଭିମାନ ଅଛି, ତାକୁ ବି ନିଚ୍ଛକ ଭାବରେ ଦେଖାଇବାର ଦାୟିତ୍ୱ ଆମେ ନେବାର ପ୍ରତିଶ୍ରୁତି ଦେଉଛୁ।